କି କାମ କରୁଛୁ? ଏଇ ଜୋତା ଜୋତା ସଜାଡୁଛୁ। ଇବୁ ଇବୁ ଆଖି କାଇଁ? ଇସ୍ ନାକ କୋଉଟା? ସେଇଟା ପାଟି ଦାନ୍ତ ଦାନ୍ତ ଇ ଦାନ୍ତ ଦେଖିଦେବୁ। ଇସ୍ ମୁଣ୍ଡ ଆଉ ଗୋଡ଼ ହାତ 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 ସେଇଟା ପେଟ ପେଟ କାହିଁ ପେଟ ସେଇଟା ପେଟ। ଇସ୍ ଗାଲ ଗାଲ କୋଉଟା? ଏଇ ଏଇ କୁଆଡ଼େ ସେଇଟା କ'ଣ? ଆଚ୍ଛା ଆଉ ଇଂଲିଶରେ କହିବୁ? ଇଂଲିଶରେ ଜାଣିଛୁ? ହେଡ୍ କାହିଁ? ହେଡ୍ ହେ ହ୍ୟାଣ୍ଡ ଆଇ କାହିଁ? ଆଇ ଆଇ କୋଉଟା? ଆଇ ଜାଣିନ? ଆଇ ଆଇ ନୋଜ୍ ନୋଜ୍ କୋଉଟା? ନୋଜ୍ କାହିଁ କହିକି ଯା। ନୋଜ୍ ନୋଜ୍ କୋଉଟା? ମାଉଥ୍ ମାଉଥ୍ କାହିଁ? ମାଉଥ୍ କାହିଁ? ରିପୁ ମାଉଥ୍ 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 କାହିଁ? ମାଉଥ୍ କୋଉଟା? ସେଇଟା କୋଉଟା? ହ୍ୟାଣ୍ଡ କାହିଁ? ହ୍ୟାଣ୍ଡ ହ୍ୟାଣ୍ଡ କୋଉଟା? ସେଇଟା କ'ଣ ଖାଉଛୁ? ଜୋତା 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 କାଢ଼ି ଫୋପାଡ଼ି ଦେଇଛି। ହେଇଗଲା ଦେ ସେ ସଜା ଦେଲା ଭାଇ ସଜା ଦେଇଛି ଦେଖ। ସେଠି ସେଠି ଖାଉଛୁ କ'ଣ ପାଇଁ? ହାଁ ମାଡ଼ ଖାଇବୁ? ସେ କ'ଣ ହେଉଛି? ଏଠି ଆସ ପଳେଇଲା। ଆସେ ଇପୁ ପଳେଇଲା।